ପ୍ରଥମେ ହେଡ୍‌ଲାଇନ୍ ମହାନଦୀ ବିବାଦ ଛତିଶଗଡ଼ ସରକାରଙ୍କୁ ନବୀନ ପଟ୍ଟନାୟକଙ୍କ କଡ଼ା ଜବାବ ସେକେଣ୍ଡ ଡୋପ୍ ଟେଷ୍ଟରେ ନର୍ସିଂ ୟାଦବ ଫେଲ୍ ରିଓ ଅଲିମ୍ପିକରେ ଆଶା ଭାଙ୍ଗିଲା କୂଳ ଲଙ୍ଘୁଛି ମହାନଦୀ ବୌଦ୍ଧ ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଗ୍ରାମର ବାସିନ୍ଦା ବନ୍ୟା ଆଶଙ୍କାରେ ଅଲ୍ ଇଣ୍ଡିଆ ମହିଳା ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ନାରୀ ସୁରକ୍ଷା ଓ ନାରୀ ନିର୍ଯାତନା ସମ୍ପର୍କରେ ଆଲୋଚନା ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଏସ୍ସିଏସ୍ଟି ପିଲାଙ୍କୁ ଟ୍ରେନିଂ ଦେବା ନାଁରେ ଠକେଇ କରିଥିବା ଅଭିଯୁକ୍ତ ଜୟଦେବଙ୍କୁ 3 ଦିନ ରିମାଣ୍ଡରେ ନେଇଛି ଭିଜିଲାନ୍ସ ଭିଜିଲାନ୍ସ ପକ୍ଷରୁ କୋର୍ଟରେ 4 ଦିନିଆ ରିମାଣ୍ଡର ଆବେଦନ କରାଯାଇଥିଲା ବୁଧବାର ସକାଳ 11ଟାରୁ ଜୟଦେବଙ୍କ ରିମାଣ୍ଡ ଅବଧି ଆରମ୍ଭ ହୋଇଯାଇଛି ଜୁଲାଇ 30 ତାରିଖ 11ଟାରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ ଏସ୍ସିଏସ୍ଟି ପିଲାଙ୍କୁ ଟ୍ରେନିଂ ଦେବା ନାଁରେ 88 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗିରଫ ହୋଇଥିବା ତ୍ରିପୁରା କ୍ୟାଡରର ଆଇପିଏସ୍ ଅଫିସର ଜୟଦୀପ ନାୟକଙ୍କୁ ବୁଧବାରଠାରୁ 3 ଦିନିଆ ରିମାଣ୍ଡରେ ନେଇଛି ଭିଜିଲାନ୍ସ ତାଙ୍କୁ 14 ଜେଲ୍ରୁ କଟକସ୍ଥିତ ଭିଜିଲାନ୍ସ ମୁଖ୍ୟ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ କୋର୍ଟରେ 4 ଦିନିଆ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ 3 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି ବୁଧବାର ସକାଳ 10ଟାରୁ ଜୟଦୀପଙ୍କ ରିମାଣ୍ଡ ଅବଧି ଆରମ୍ଭ ହୋଇଛି ଜୁଲାଇ 30 ତାରିଖ ଦିନ 11ଟାରେ ତାଙ୍କୁ ପୁଣି କୋର୍ଟରେ ହାଜର କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଛି ମଙ୍ଗଳବାର ଜୟଦୀପଙ୍କ ଜାମିନ ଆବେଦନକୁ କଟକର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଖାରଜ କରିଦେଇଥିଲେ ଓଡ଼ିଶା ପୋଲିସର ମାନବାଧିକାର ସୁରକ୍ଷା ସେଲ୍ ଅଧୀନରେ ଅନୁସୂଚିତ ଜାତି ଓ ଜନଜାତିଙ୍କ କଲ୍ୟାଣ ପାଇଁ ଆସିଥିବା 88 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଜୟଦୀପ ନାୟକଙ୍କ ସମେତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ତ୍ରିପୁରା କ୍ୟାଡରର 1991 ବ୍ୟାଚ୍ର ଏଡି ଆଇପିଏସ୍ ଅଫିସର ଡେପୁଟେସନ୍ରେ ଓଡ଼ିଶା ପୋଲିସକୁ ଆସି 2012 ଅଗଷ୍ଟ 24ରୁ 2015 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏଚ୍ଆର୍ପିସି ଆଇଜି ଭାବେ କାର୍ଯ୍ୟ କରୁଥିବା ବେଳେ ଏହି ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଥିଲା ଅଡିଟ୍ ରିପୋର୍ଟରୁ ଏ ସମ୍ପର୍କିତ ସୂଚନା ମିଳିବା ପରେ ଭିଜିଲାନ୍ସ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲା ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ ମୃତ୍ୟୁକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏଥିରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା ଏଥିରେ ସର୍ବଭାରତୀୟ ରାସ୍ତା ସୁରକ୍ଷା କର୍ମୀ କମାଲ ସୋଇ ଯୋଗ ଦେଇଥିଲେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଉଥିବା ଘଟଣାକୁ କେନ୍ଦ୍ର କରି ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏହି ସମ୍ମିଳନୀରେ ସର୍ବଭାରତୀୟ ରାସ୍ତା ସୁରକ୍ଷାର କର୍ମକର୍ତ୍ତା କମଲ ସୋଇ ଯୋଗ ଦେଇଥିଲେ ଏଥିରେ ସେ କହିଛନ୍ତି ଯେ ଯଦି ଉପଯୁକ୍ତ ଟେଣ୍ଡର ପ୍ରକ୍ରିୟା ଜରିଆରେ ଚୟନ କରି ସ୍ପିଡି ଗଭର୍ଣ୍ଣର ସ୍ଥାପନ କରାଯାଏ ତେବେ ସଡ଼କ ଦୁର୍ଘଟଣାକୁ ଅନେକାଂଶରେ ରୋକାଯାଇପାରିବ ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବହୁତ କମ୍ ହୋଇପାରିବ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ପ୍ରକ୍ରିୟାକୁ ବେଗ ନିୟନ୍ତ୍ରଣ ଉପକରଣ ଲଗାଇବାରେ ବିଫଳ ହେଉଛନ୍ତି ଫଳରେ ଓଡ଼ିଶାର ସଡ଼କଗୁଡ଼ିକରେ ପ୍ରତିବର୍ଷ ହଜାର ହଜାର ଲୋକଙ୍କ ପ୍ରାଣହାନି ଘଟୁଛି ବୋଲି ସେ କହିଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମୌସୁମୀଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିବାଦ ଥମିବାର ନାଁ ଧରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମହାନଦୀକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର କଡ଼ା ଜବାବ ଦେଇ କହିଛନ୍ତି ମହାନଦୀ ଆମର ଓ ଏହାର ସୁରକ୍ଷା ପାଇଁ ଆମେ ଶେଷ ନିଶ୍ଚୟ ଯାଏଁ ପ୍ରୟାସ କରିବୁ ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଛି ଏକ ପ୍ରକାରର ଶୀତଳ ଯୁଦ୍ଧ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଚ୍ୟାଲେଞ୍ଜ ଦେଇଛନ୍ତି ସେ କହିଛନ୍ତି ମହାନଦୀରୁ ଆମର ପାଣି ନେବାର ଅଧିକାର ଅଛି ଆମ ହକ୍ ପାଇଁ ଆମେ ଯେତେବେଳେ ଆବଶ୍ୟକ ଜଳ ନେବୁ ଆମ ପ୍ରକଳ୍ପକୁ କେହି ରୋକିପାରିବେ ନାହିଁ ସିଡବ୍ଲ୍ୟୁସିର ଅନୁମତି ନେଇ ପ୍ରକଳ୍ପ କାମ କରାଯାଉଛି ଓଡ଼ିଶା ସରକାରଙ୍କ ସହ କଥାବାର୍ତ୍ତାରେ ଆମର କୌଣସି ଅସୁବିଧା ନାହିଁ ତେବେ ରମଣ ସିଂଙ୍କ ଏଭଳି ପ୍ରତିକ୍ରିୟାରେ ବିଜେଡି ମୁଖପାତ୍ର ପ୍ରତାପ ଦେବ ମଧ୍ୟ ନିଜର ମନ୍ତବ୍ୟ ରଖିଥିଲେ ରମଣ ସିଂ ମଧ୍ୟ ମନ୍ତବ୍ୟ ଦେଇ ଏହାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ ଅନ୍ୟପକ୍ଷରେ ମହାନଦୀ ଜଳକୁ ନେଇ ଓଡ଼ିଶାର ସ୍ୱାର୍ଥ ସହ କୌଣସି ସାଲିସ କରାଯିବ ନାହିଁ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରକାଶ କରିଥିଲେ ଏହାସହ ମହାନଦୀର ସୁରକ୍ଷା ପାଇଁ ଶେଷ ନିଶ୍ୱାସ ଯାଏ ଲଢ଼ିବୁ ବୋଲି କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାନଦୀ ଉପରେ ପ୍ରକଳ୍ପ କରିବାକୁ ଛତିଶଗଡ଼କୁ କେହି ରୋକିପାରିବେ ନାହିଁ ବୋଲି
ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଥିବା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାର କଡ଼ା ଜବାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ମହାନଦୀ ଓଡ଼ିଶାର ଜୀବନରେଖା, ଏନେଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ନର୍ସିଂ ୟାଦବଙ୍କ ଡୋପିଂ ଟେଷ୍ଟ ମାମଲା ଦ୍ୱିତୀୟ ଥର ଡୋପ୍ ଟେଷ୍ଟରେ ନର୍ସିଂ ଫେଲ୍ ହୋଇଛନ୍ତି। ଏହାସହ ଭାଙ୍ଗି ଯାଇଛି ରିଓ ଅଲମ୍ପିକ୍ସରେ ତାଙ୍କର ପ୍ରବେଶ କରିବାର ସମସ୍ତ ଆଶା। ତେବେ ଘଟଣାର ସିବିଆଇ ତଦନ୍ତ ପରେ ବିଭିନ୍ନ ଦଳ ପକ୍ଷରୁ ଦାବି ହୋଇଛି। ନରସିଂ ୟାଦବଙ୍କ ଡୋପିଂ ବିବାଦ, ଏବେ ଦ୍ୱିତୀୟ ଡୋପ୍ ଟେଷ୍ଟରେ ଫେଲ୍ ହୋଇଛନ୍ତି ବଡି ବିଲ୍ଡର ନରସିଂ ୟାଦବ। ଏହାସହ ରିଓ ଅଲମ୍ପିକ୍ରେ ପ୍ରବେଶ କରିବାର ଆଶା ବି ମୌଳିଗଲା। ଏ ବିବାଦକୁ ନେଇ କ୍ରୀଡ଼ାମନ୍ତ୍ରୀ ବିଜୟ ଗୋୟଲ ମଧ୍ୟ ନିଜର ମନ୍ତବ୍ୟ ରଖିଥିଲେ। ସେ କହିଛନ୍ତି ରିପୋର୍ଟର ଯାଞ୍ଚ ପରେ ହିଁ ଶୁଣାଣି ହେବ। ତେବେ ଯାଞ୍ଚ ପରେ ନରସିଂହଙ୍କ ଡୋପିଂ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ବ୍ରୁଜଭୂଷଣ ଶରଣ ସିଂ ନରସିଂହଙ୍କ ବଦଳରେ ଏବେ ରିଓ ଅଲିମ୍ପିକ୍ ପାଇଁ ପ୍ରବୀଣ ରାଣାଙ୍କ ନାମ ପଠାଇଥିଲେ, ଯାହାକୁ ସ୍ୱୀକାର ମଧ୍ୟ କରାଯାଇଥିବା ଜଣାପଡ଼ିଛି। ତେବେ ବୁଧବାର ନରସିଂ ୟାଦବଙ୍କ ଡୋପ୍ ଟେଷ୍ଟର ଶେଷ ଶୁଣାଣି ଥିଲା। ତେବେ ସଂସଦରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। ଏହାକୁ ନେଇ ସିବିଆଇ ଯାଞ୍ଚ ହେବା ଉଚିତ ବୋଲି ବିଭିନ୍ନ ଦଳ ମତ ଦେଇଥିଲେ। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ ବୁକିଂ, ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମ୍ରିତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today. ବ୍ରେକ୍ ପରେ ସ୍ୱାଗତ। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀମାନଙ୍କୁ ମୁକ୍ତ କରିବାକୁ ତାମିଲନାଡୁ ଦାବି କରିଛି। ଏ ନେଇ ପୁନର୍ବିଚାର କରିବା ପାଇଁ ତାମିଲନାଡୁ ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛି। ସବୁ ଦୋଷୀମାନେ 25 ବର୍ଷରୁ ଅଧିକ ସମୟ ଜେଲ୍ରେ କାଟିଥିବାରୁ ଏବେ ସେମାନଙ୍କୁ ମୁକ୍ତ କରିବାକୁ ତାମିଲନାଡୁ ସରକାର କୋର୍ଟରେ ଆବେଦନ ପତ୍ର ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀମାନଙ୍କ ମୁକ୍ତି ପାଇଁ ତାମିଲନାଡୁ ସରକାର ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ ଦାୟର କରିଛନ୍ତି। ରାଜ୍ୟ ସରକାର କୋର୍ଟକୁ ତାଙ୍କ ପୂର୍ବ ନିଷ୍ପତ୍ତି ଉପରେ ପୁଣି ଥରେ ବିଚାର କରିବା ପାଇଁ ଆବେଦନ କରିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ଯଦି କୌଣସି ମାମଲାର ଯାଞ୍ଚ କେନ୍ଦ୍ରୀୟ ଏଜେନ୍ସି କରିଥିବ ତାହେଲେ ଦଣ୍ଡ ପାଇଥିବା ବ୍ୟକ୍ତିର ମୁକ୍ତି କେନ୍ଦ୍ରର ବିନା ମଞ୍ଜୁରୀରେ ହୋଇପାରିବ ନାହିଁ। ତାମିଲନାଡୁ ସରକାର ରାଜୀବ ଗାନ୍ଧୀଙ୍କ 7 ଜଣ ହତ୍ୟାକାରୀଙ୍କୁ ମୁକ୍ତ କରିବାକୁ ଚାହୁଁଛନ୍ତି। କେନ୍ଦ୍ର ଏହା ବିରୋଧରେ ସୁପ୍ରିମକୋର୍ଟରେ ଅପିଲ କରିଥିଲା। ଗତବର୍ଷ ଡିସେମ୍ବରରେ ଏହି ଅପିଲ ଉପରେ କୋର୍ଟ କେନ୍ଦ୍ରର ମଞ୍ଜୁରୀ ବିନା ସେମାନଙ୍କୁ ମୁକ୍ତ ନ କରିବାକୁ ନିଷ୍ପତ୍ତି ଶୁଣାଇଥିଲେ। ଅଦାଲତର ନିଷ୍ପତ୍ତି ପରେ ତାମିଲନାଡୁ ସରକାର କେନ୍ଦ୍ରର ମଞ୍ଜୁରୀ ପାଇଁ ଚିଠି ଲେଖିଥିଲେ, କିନ୍ତୁ କେନ୍ଦ୍ର ମୁକ୍ତି ଦେବାକୁ ମନା କରିଦେଇଥିଲେ। ତାମିଲନାଡୁ ସରକାର ଯୁକ୍ତି ବାଢ଼ିଥିଲେ ଯେ ସବୁ ଦୋଷୀ 25 ବର୍ଷରୁ ଅଧିକ ସମୟ ଜେଲ୍ରେ କାଟିସାରିଲେଣି। କେନ୍ଦ୍ରରୁ ମଞ୍ଜୁରୀ ନ ମିଳିବା ବିରୋଧରେ ରାଜ୍ୟ ସରକାରଙ୍କ ଅପିଲ ପୂର୍ବକୁ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏବେ ରାଜ୍ୟ ସରକାରଙ୍କ ମୁଖ୍ୟ ନିଷ୍ପତ୍ତି ଉପରେ ପୁନର୍ବିଚାର ପାଇଁ ଦାବି କରି ଆଉ ଏକ ଆବେଦନ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଆଗାମୀ ମହିଳା ସମିତି ପକ୍ଷରୁ ଲୋହିଆ ଏକାଡେମୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରୀ ସୁରକ୍ଷା ଓ ନାରୀ ନିର୍ଯାତନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ମହିଳା ସମିତିର ରାଜ୍ୟ ସଭାପତି ଓ ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଅଲ୍ ଇଣ୍ଡିଆ ଅଗ୍ରଗାମୀ ମହିଳା ସମିତି ପକ୍ଷରୁ ବୁଧବାର ଦିନ ଲୋହିଆ ଏକାଡେମୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅଲ୍ ଇଣ୍ଡିଆ ଅଗ୍ରଗାମୀ ମହିଳା ସମିତିର ରାଜ୍ୟ ସଭାପତି ରାକ୍ଷୀ ମିଶ୍ର ଯୋଗ ଦେଇଥିଲେ। ନାରୀ ସୁରକ୍ଷା ଓ ସମାଜରେ ହେଉଥିବା ନାରୀ ନିର୍ଯାତନା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସମାଜରେ ନାରୀଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ସେ ସମଗ୍ର ରାଜ୍ୟବାସୀଙ୍କୁ ଆହ୍ୱାନ କରିଥିଲେ। ଏହି ସମ୍ମିଳନୀରେ ଅଲ୍ ଇଣ୍ଡିଆ ଅଗ୍ରଗାମୀ ମହିଳା ସମିତିର ରାଜ୍ୟ ସଭାପତି ଓ ସମସ୍ତ କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଭିଯୋଗ ସହ ମୌସୁମୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ମହାନଦୀ ମହାନଦୀ ଓ ଏହାର ଶାଖା ତେଲ ନଦୀ କୂଳ ଖାଉଥିବାରୁ ନଦୀ କୂଳିଆ ଗ୍ରାମବାସୀମାନେ ଏବେ ବିପଦରେ। ନଦୀ କୂଳ ଲଙ୍ଘି ଗାଁକୁ ମାଡ଼ି ଆସୁଥିବାରୁ ବୌଦ୍ଧ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମର ବାସିନ୍ଦା ଏବେ ବନ୍ୟା ଆଶଙ୍କାରେ। ବୌଦ୍ଧ ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ମହାନଦୀ ଓ ଅନ୍ୟ ପାର୍ଶ୍ୱରେ ତେଲ ନଦୀ ରହିଥିବାରୁ ପ୍ରତିବର୍ଷ ବର୍ଷା ଦିନରେ ବଢି ପାଣି ଆସି କୂଳ ଖାଇବା ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆଶା ଓ ଆଶଙ୍କାରେ ରହୁଛନ୍ତି 100ରୁ ଉର୍ଦ୍ଧ୍ୱ ନଈକୂଳିଆ ଗ୍ରାମବାସୀ। ମହାନଦୀ ଓ ତେଲ ନଦୀରେ ବଢି ପାଣି ଆସି କୂଳର ମାଟି ଅତଡ଼ା ଖସି ଯାଉଛି। ପ୍ରତିବର୍ଷ ଏଭଳି ବହି 30ରୁ 40 ମିଟର ଲେଖାଏଁ କୂଳ ଲଙ୍ଘୁଛି, ଫଳରେ ଅନେକ ପରିବାରଙ୍କ ଘରଦ୍ୱାର ନିଶ୍ଚିହ୍ନ ହୋଇଯାଇଛି। ଅଧିକାଂଶ ଚାଷ ଜମି ମହାନଦୀରେ ମିଶି ସାରିଲାଣି। ଏଠାରେ ସାମାନ୍ୟ ନଦୀ ଫୁଲିଲେ ବି ଗାଁ ଭିତରକୁ ପାଣି ମାଡ଼ି ଆସୁଛି। ପ୍ରକୃତ କାର୍ଯ୍ୟ ହୋଇନପାରିବା ଯୋଗୁଁ ଆଜି ସବୁ ସମଗ୍ର ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ କୂଳ ଖାଇ ଖାଇ ସ୍ଥାନ ସଙ୍କୁଚିତ ହେବାକୁ ବସିଲାଣି। ଆମେ ଯଦି କଣ୍ଟାମାଳର ମଲ୍ଲିକୁଦ କଥା କହିବା, ମଲ୍ଲିକୁଦ ଗୋଟେ ଏପରି ଗାଁ ଯାହାକି ତେଲ ନଦୀ କୂଳରେ ଅବସ୍ଥିତ। ସବୁ ବର୍ଷ ତା'ର ପ୍ରତିକାର ପାଇଁ ଚିନ୍ତା କରାଯାଏ, କିନ୍ତୁ ତା'ର ପ୍ରତିକାର କେବେ ବି ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। ପ୍ରତିବର୍ଷ ମହାନଦୀ କୂଳ ଖାଇ ଖାଇ ଯାଉଛି, ଏହାଫଳରେ ଯଦି ଏହାକୁ ସୁରକ୍ଷା ନ ରଖାଯାଏ ତାହେଲେ ଆସନ୍ତା ଦିନରେ ବହୁତ ସହର ସମେତ ଅଧିକାଂଶ ଗ୍ରାମ ମହାନଦୀ ଏବଂ ତେଲ ନଦୀ ଗ୍ରାମରେ ଲୀନ ହୋଇଯିବ। ମହାନଦୀର ଜଳ ପଶିଯାଉଛି ଏବଂ ନଦୀ କ୍ଷୟ ହୋଇଯାଉଛି, ନଦୀ ଖଣ୍ଡିଟା ଆମର ଖାଇଯାଉଛି। ଏଇ ଯେଉଁ ନଦୀ ଖଣ୍ଡି ଖାଇଯାଉଛି, ଏହାର ଦ୍ୱାରା ସରକାରଙ୍କ ଦ୍ୱାରା ଯାହା ବି କାମ କରାଯାଉଛି ଠିକ୍ ଭାବେ କରାଯାଉନାହିଁ। ଗୋଟେ ବର୍ଷ କାମ କଲାପରେ ପରବର୍ତ୍ତୀ ବର୍ଷରେ ତାର ନଷ୍ଟ ହୋଇଯାଉଛି ଏବଂ ଅର୍ଥ ଶ୍ରାଦ୍ଧ କରାଯାଉଛି। ନଦୀ ନାଳର କୂଳ ଖାଇବା ରୋକି ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ଯୋଜନାରେ ବହୁ ପ୍ରକଳ୍ପ ହାତକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏହାର ସ୍ଥାୟୀ ପ୍ରତିକାର ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ କାଁ ଭାଁ ଜିଲ୍ଲାରେ କିଛି ସ୍ଥାନରେ ମହାନଦୀ କୂଳରେ ପଥର ବନ୍ଧା ପ୍ରୋଟେକ୍ସନ ୱାଲ୍ କାମ କରାଯାଇଥିଲେ ସୁଦ୍ଧା ବିଭାଗୀୟ କର୍ମଚାରୀମାନଙ୍କର ଠିକାଦାର ପୋଷଣ ନୀତି ସାଙ୍ଗକୁ ଅର୍ଥପର ମନୋଭାବ ଯୋଗୁଁ ନିମ୍ନମାନର କାମ କରାଯାଉଥିବା ଅଭିଯୋଗ ହେଉଛି। ସରକାରଙ୍କ ପାଖରେ ଦାବି ରହିଛି ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ତାକୁ କିଭଳି ଭାବରେ କରାଯାଇପାରିବ ସେଥିପ୍ରତି ସରକାର ଧ୍ୟାନ ଦେଉଛନ୍ତି। ଏବେ ପୁଣି ବର୍ଷା ଆସିଛି, ଆଗାମୀ ଦିନରେ ଯଦି ତୁରନ୍ତ ଏହାର କୌଣସି ସ୍ଥାୟୀ ପ୍ରତିକାର କରା ନ ଯାଏ ତେବେ ଆଗକୁ ଅନେକ ଗାଁ ଗଣ୍ଡା ମହାନଦୀରେ ଲୀନ ହୋଇଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଛି। ବୌଦ୍ଧରୁ କୃଷ୍ଣ ଗୋପାଳ ମେହେରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।